আজি ପିଲାମାନେ ଆମେ ଗୋଟିଏ ଆମ ସାହିତ୍ୟ ବହିରେ ଗୋଟିଏ ବିଷୟକୁ ଆମେ ଯିବା। ବିଷୟ ଯିବା ପୂର୍ବରୁ ମୁଁ ତମକୁ ଗୋଟିଏ କଥା ପଚାରୁଛି, କହିଲ ଋତୁ କେତେ ପ୍ରକାର? କେତୋଟି ଋତୁ ଅଛି? ହଁ, 6ଟି ଋତୁ ଅଛି। ତା ଭିତରେ ତୁମେ କୋଉ ଋତୁକୁ ଭଲ ପାଅ? ବର୍ଷା ଋତୁକୁ? ଆଚ୍ଛା, ଠିକ ଅଛି। ମୁଁ ଆଜି ସେଇ ବର୍ଷା ଋତୁ କବିତା ଉପରେ ଆମେ ପାଠ ପଢିବା। ବର୍ଷା କବିତାର ଲେଖକ ହେଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଯୋଉ ପଞ୍ଚସଖା ଥିଲେ, ପଞ୍ଚସଖା ମଧ୍ୟରୁ ସେ ଜଣେ। ସେ କି ପଞ୍ଚଦଶ ଶତାବ୍ଦୀର ସେ ପୁରୀ ଜିଲ୍ଲାର କପିଳେଶ୍ୱର ଜନ୍ମଗ୍ରହଣ କରିଥିଲେ। ତାକୁ ଚିହ୍ନିଛ? ତାକୁ କେହି ଚିହ୍ନିନ, ମୁଁ ବି ଜାଣିନି। କିନ୍ତୁ ଇତିହାସର ଯୋଉ ଫଟୋ ଅଛି, ସେ ଇତିହାସର ଫଟୋକୁ ମୁଁ ତୁମମାନଙ୍କ ଆଗରେ ଉପସ୍ଥାପନ କରୁଛି। ଏଇ ହେଉଛନ୍ତି ଜଗନ୍ନାଥ ଦାସ। ଭଲ ଭାବରେ ଦେଖ, ଇଏ ହେଉଛନ୍ତି ଭାଗବତର ରଚୟିତା। ଏବେ ଆସିବା ସେଇ ବର୍ଷା ଋତୁ କବିତାକୁ। ବର୍ଷା ଋତୁ କବିତାରେ ଆଗେ ପ୍ରଥମେ ଆମେ ଦେଖିବା ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ। କିପରି ପଲ୍ଲୀରେ ଆମେମାନେ ଛତା ଧରି ଜରି ମୁଣ୍ଡରେ ଦେଇ ପକ୍ଷିଆ ଧରି, ପକ୍ଷିଆ କଣ ଜାଣିଛ? ମୁଁ ବୁଝେଇଦେବି। ସେ ବଡ଼ରା ବାସନରେ, ବଡ଼ରା ପତ୍ରରେ ତିଆରି ପକ୍ଷିଆ ଦେଇ ଲୋକମାନେ ଯିବା ଆସିବା କରନ୍ତି। କାଦୁଅ ହୋଇଥାଏ। ତେଣୁ ସେ ସମୟରେ କଣ ହୁଏ ନା, ସେଇ ବର୍ଷା ଦିନରେ ଭାରି ସୁନ୍ଦର ଲାଗେ ଯେ ସବୁଆଡ଼େ ସବୁଜିମା ଭର୍ତ୍ତି ହୋଇଥାଏ ଏବଂ ସେଇ ସବୁଜିମା ଭିତରେ ପୁରା ସବୁ ଚৌହାଡ଼ି ଖାଇବ, ସିଆଡ଼େ ସବୁଜ ଆଲୋକର ସବୁଜ ବନାନୀ ପୁରା ଭର୍ତ୍ତି ହୋଇଯାଇଥାଏ। ତେଣୁ ଏଇ ସବୁଜ ଭିତରେ ଆଉ ଗୋଟିଏ ଜିନିଷ, ଗୋଟିଏ ପଶୁ ଅଛି, ସିଏ ରାବ କରେ ବା ବୋବାଏ। କିଏ କହିପାରିବ? ହଁ, ସିଏ କଣ ନା ବେଙ୍ଗ। ଆଚ୍ଛା, ବଢିଆ କଥାଟେ କହିଲ। ବେଙ୍ଗ ଦେଖିଛ? ଏଇ ଦେଖ ବେଙ୍ଗ। ବେଙ୍ଗ କୋଉଠି ଅଛି? ଛତୁ ଗଛ ମୂଳରେ। ଏଇ ଦିନରେ ମଧ୍ୟ ଛତୁ ପ୍ରବଳ ମାତ୍ର ଫୁଟେ, ଯେ କି ଛତା ଭଳିଆ ଥିବାରୁ ତାକୁ ଛତୁ ବୋଲି କୁହାଯାଇଛି। ତେଣୁ ସେଇ ଛତୁକୁ ଆମେ ବର୍ତ୍ତମାନ ଦେଖିଲେ। ବର୍ଷା ଦିନରେ କେତେ ଗୁଡ଼ିଏ ଜିନିଷ ଆମେ ଜାଣିପାରିଲେ। ବର୍ଷା ଦିନରେ ଆମେ କେତେ ଗୁଡ଼ିଏ ଜିନିଷ ଜାଣିପାରିଲେ। ଏବେ ଆମେ ଆସିବା ବିଷୟକୁ, ପାଠ୍ୟପୁସ୍ତକକୁ ଆସିବା। ଆମେ ପ୍ରଥମେ ଏଇ କବିତାଟିକୁ, ଏଇ କବିତାଟି ଆମର ଭାଗବତର, ଓଡ଼ିଆ ଭାଗବତର ମଧ୍ୟ ଅଛି। ତେଣୁ ଏଇ ଭାଗବତ ଯେପରି ଆମ ଗାଁ ଗାଁରେ ସବୁ ପଢ଼ା ହଉଛି, ଭାଗବତ ଟୁଙ୍ଗି ଅଛି। ହଁ, ଆମର ଅଛି। ଭାଗବତ ଟୁଙ୍ଗିରେ ଯାଇକି ଶୁଣିବ। ଯେପରି ଭାଗବତ ନବାଖୁରୀ ସନ୍ଧ୍ୟାରେ ଇଏ ମଧ୍ୟ ଏଇ ବର୍ଷା କବିତାଟି ଆମେ ପଢ଼ିବା। ମୁଁ ପ୍ରଥମେ ପଢ଼ୁଛି, ତମେ ଶୁଣ, ତାପରେ ଆମେ ବିଷୟକୁ ଯିବା। ଏ ମନ୍ଦେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। সকল ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। মেঘে মিলিলে শূন্য পথে, বিজুলি শপথ সাঙ্গতে। মহিমণ্ডল দুঃখ জানি, জল ছাড়িলা দোষ হই। ঘোর শপথে মেঘমাଳ, গর্জিণ বরষନ୍ତି জଳ। এইভଳି ସ୍ୱରରେ ଆମେ ପଦ୍ୟଟିକୁ ଆବୃତ୍ତି କରିବା। ଆଚ୍ଛା ଭାଇ, ତମେ ମାନେ ବର୍ତ୍ତମାନ ମୋ ସାଙ୍ଗରେ ଆଉ ଥରେ ଗାଇବା, ତାପରେ ଆମେ ବିଷୟକୁ ଯିବା। ଗାଇଲ। ଏ ମନ୍ଦେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। সকল ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। মেঘে মিলিলে শূন্য পথে, বিজুলি শপথ সাঙ্গতে। মহিমণ্ডল দুঃখ চাহি, জল ছাড়িলা দোষ হই। ঘোর শপথে মেঘমাଳ, গর্জিণ বরষନ୍ତି জଳ। এমতে গ্রীষ্মকাল গলা। এমতে গ্রীষ্মকাল গলা। এমতে ଏହିପରି ତାର ଅର୍ଥ ହେଲା ଏହିପରି। ଶବ୍ଦ ଆଉ ତାର ଅର୍ଥ, ଶବ୍ଦ ଆଉ ଅର୍ଥ। ଏମତେ ଗ୍ରୀଷ୍ମକାଳ ଗଲା। ଗ୍ରୀଷ୍ମକାଳ ସମୟ, ଗ୍ରୀଷ୍ମ ଋତୁ। ତାପରେ ଆସିବ ବର୍ଷା ଋତୁ। ଗ୍ରୀଷ୍ମ ଋତୁ ଗଲା, ବର୍ଷା ଋତୁ ପ୍ରକାଶିଲା। ଏଠି ଦେଖ, ଏଠି ପଦ୍ୟର ଥିବାରୁ ପଦ୍ୟ ଆଉ ଗଦ୍ୟ, ପଦ୍ୟ ଆଉ ତାକୁ ଆମେ ଗଦ୍ୟ କରିବା। କିନ୍ତୁ ଏଠି ପଦ୍ୟ ଥିବାରୁ ଲେଖା ହେଇଛି ବର୍ଷା। କିନ୍ତୁ ଗଦ୍ୟରେ କଲେ କଣ ହବ
ବର୍ଷା। ବର୍ଷା ଋତୁ ପ୍ରକାଶିଲା। ପ୍ରକାଶିଲା ମାନେ ପ୍ରକାଶ ଲାଭ କଲା, ପ୍ରକାଶିଲା। सकल ऋतुंकर सार। सबु, सकल माने सबु, सकल माने सबु, सबु ऋतुंकर सार। सार माने कोन है भाई? ये कहि परिबो सार। सार माने हला श्रेष्ठ, सबुठारु श्रेष्ठ। शस्य संपद पंचपुर। संपद, संपद माने हला धन। संपद हला धन। आमे संपद अर्थात धन, शस्य संपद, शस्य माने दाना। मंचपुर, मंचपुर माने मर्तपुर। मंचपुर माने मर्तपुर। एठी आमे गोटे आउ जिंस पाइबा। यदि मर्तपुर पाइले तार आमे किछि आउ किछि शब्द मध्य कहि परिबा। मर्तपुर तार आउ गोटे शब्द होछि मध्य होछि कोन ना मही। मेघे मिलिले शून्य पथे। मेघ जेतबेले वर्षा ऋतु आसुची से समय आमे किमिति जानिबा? सब बेले तो वर्षा होछि, ग्रीष्म ऋतुरे वर्षा हुए, शरद ऋतुरे वर्षा हुए, किंतु वर्षा ऋतु बोली तार स्वतंत्रता परिचय दिया है काहेकि ना से प्राय 2 मास सब बेले अनवरत वर्षा चली थाए। तेणु एई वर्षा ऋतु आसिले कोन हुए ना शून्य पथरे बा आकाश रे कोन हुए ना मेघ बादल माने सब खेली बुलंती। एवं तापर कोन हुए ना बिजुली शब्द संगते। अर्थात जेतेबेले तुमे सुनिलो चक्र बिजुली मारियो तापर कोन हला ना घड़घड़ी हला। तेणु मेघर मेघ भितर जेतेबेले संघर्ष हुए बा बाड़े ही जाए से समय कोन हुए बिजुली आलोकरे आलोकित करि दिए एवं तापर घड़घड़ी शब्द हुए। महीमंडल दुख चाहि जल छाड़िला दोष होई। हां एठी हमें बुझिबार अछि महीमंडल दुख। महीमंडल कोन पुनी दुख थिला ना? ता पूर्वरु ग्रीष्म ऋतु थिला, अत्यधिक खरा थिला, सबआडे शुष्क थिला, नदी दरिया पोखरी सब शुष्क थिला। आमे माने मध्य जल पाई थिला। प्रत्येक जीवन बंचिबा पाई जलर आवश्यक। तेणु ता प्रति आम प्रति करुणा हेकी ए पृथ्वी पृष्ठ को वर्षा पुणी आसीची। घर शब्दे मेघमाଳ गर्जती बरसी जळे। तेणु कोन हला ना घर शब्दरे भोग शब्दरे कोन हला मेघ माने आसिले तुआ ए पृथ्वी पृष्ठरे वर्षी देई गले। तेणु आमे आज ए वर्षा कविताटी एतिकी आमे रखिबा। एबे मु एको लिखै दउची। वर्तमान आमे किछि प्रश्न आमे करिबा, घर पाठ करिबा, किछि श्रेणी पाठ करिबा। वर्तमान आमे श्रेणी पाठ करिबा। श्रेणी पाठ हला प्रथम हला वर्षा कविता। कवि किए? द्वितीय प्रश्न हला वर्षक केते ऋतु? किए सकल ऋतुंकर सार?
କେଉଁଠାରେ ଜନ୍ମ ଗ୍ରହଣ କରିଥିଲେ। ବର୍ତ୍ତମାନ ତାକୁ କର ଦେଖ। ତାପରେ ମୁଁ ବର୍ତ୍ତମାନ ତମକୁ ଘର ପାଠ ଦେବି, କିନ୍ତୁ ଲେଖି ସାରିଲଣି? ବର୍ଷା କବିତାର କବି କିଏ? ବର୍ଷା କବିତାର କବି ହେଲେ ଜଗନ୍ନାଥ ଦାସ। ବର୍ଷକ କେତେ ଋତୁ? ବର୍ଷକ 6 ଋତୁ। କିଏ ସକଳ ଋତୁଙ୍କର ସାର? ବର୍ଷା ଋତୁ। ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱର ଠାରେ ଜନ୍ମଗ୍ରହଣ କରିଥିଲେ। ଏବେ ଆମେ କିଛି ଘର ପାଠ ଲେଖିବା। ବର୍ଷା ଋତୁରେ ଆକାଶରେ କଣ ଦେଖାଯାଏ? ବର୍ତ୍ତମାନ ଆମେ ଘର ପାଠଟିକୁ ପରକାଳାଂଶ କରିବା ଏବଂ ମୁଁ ଏଟା ଏବେ ଲିଭେଇ ଦଉଛି। ତୁମକୁ ବର୍ତ୍ତମାନ ଏଇ ପଦ୍ୟଟିକୁ ଆବୃତ୍ତି କରି ମୁଖସ୍ଥ କରି ଆଣିବ। ତେଣୁ ଆଜିର ଆମେ ଏଇଠି ରଖିବା, ପରକାଳାଂଶ ପୁଣି ନେବା। ତଥାପି ଆମେ ଆଉ ଥରେ ଟିକେ ଅଭ୍ୟାସ କରିଦେବା। ସମସ୍ତେ ଆମେ ଗାଇବା। କେମିତି ଗାଇବା? ଏମନ୍ତେ ଗ୍ରୀଷ୍ମ କାଳ ଗଲା, ସେଭଳି ଗାଇବାନି। ପୁରା ଭାଗବତ